ଆଜ୍ଞା, ଏଇଟା ତ ଆପଣ ବି ଜାଣିଥିବେ ଯେ କୌଣସି ଲୋକଙ୍କର ହୃଦଘାତ କେବଳ ସାଉଣ୍ଡ ଯୋଗୁଁ ହେଇନାହିଁ। ଆପଣ ଚାହିଁଲେ ବହୁତ ଲୋକଙ୍କଠୁ ରିଭ୍ୟୁ ନେବେ କି ଯାହା ବି କରିବେ, କିନ୍ତୁ ଏଇଟା ତ ଆମେ ମାନୁଛୁ ଯେ ସାଉଣ୍ଡ ଯୋଗୁଁ କର ହୃଦଘାତ ହେଇନି, ବିଭିନ୍ନ କାରଣ ଥିବ, ହୃଦଘାତ ହଠାତ୍ ହେଇଯାଏନି। କିନ୍ତୁ ଗୋଟେ ଲୋକର ହୃଦଘାତ ଆଗରୁ ଥିବ, ସେ ଯଦି ସେ ସାଉଣ୍ଡ ଜାଗାକୁ ଯିବ ତାହେଲେ କିଛି ହୁଏତ ଆଫେକ୍ଟ ପଡ଼ିପାରେ ବା କ'ଣ ହେଇପାରେ, ସେଟା ତ ଆମେ ପର୍ଟିକୁଲାରଲି କହିପାରିବୁନି କାରଣ ଆମେ ତ ଡକ୍ଟର ନୁହଁ। କିନ୍ତୁ ଆମ ଡକ୍ଟର ଶୁଣନ୍ତୁ, ଆମ ଯେତିକି ନଲେଜ୍ ହିସାବରେ ଆମେ କହୁଛୁ ଯେ ସାଉଣ୍ଡ ଜନିତ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କେହି ଲୋକ ମରିନାହାନ୍ତି ବା ହୃଦଘାତ ହେଇନାହିଁ। ଆଉ ବାକି ରହିଲା, ସମଗ୍ର ଜିଲ୍ଲାରେ ଗୋଟିଏ ନିୟମ ପ୍ରଣୟନ ହେଲେ, ସମଗ୍ର ଓଡ଼ିଶାରେ ଗୋଟିଏ ନିୟମ ହେଲେ, ଆଉ ଯେଉଁ ଆଲିଗେସନ୍ସ ଲାଗୁଛି ବା କଥା ସବୁ ଯେଉଁ ସ୍ପ୍ରେଡ଼୍ ହେଉଛି, ତାହା ସ୍ପ୍ରେଡ଼୍ ହେବା ବନ୍ଦ ହେବ ଆପେ ଆପେ, ଏବଂ ସମସ୍ତେ ସୁରୁଖୁରୁରେ ବେପାର ବ୍ୟବସାୟ କରିପାରିବେ। ଆମର କଟକ ଭୁବନେଶ୍ୱର କମିଶନରେଟ୍ ଏରିଆ, ପୁରୀ ଟାଉନ୍, ଗଞ୍ଜାମର ବରହମପୁର ଟାଉନ୍, ଏମିତି ବିଭିନ୍ନ ଏରିଆରେ ଲିମିଟର୍ ରେଜିଷ୍ଟ୍ରେସନ୍ ହେଉଛି, ଯାହାକି କେବଳ ଟାଉନ୍ ମାନଙ୍କରେ ସୀମିତ ରହିଯାଇଛି, ରୁରାଲ୍ ବେଲ୍ଟକୁ ଏଗୁଡ଼ାକ ହେଇପାରି ନାହିଁ। ତ ତେଣୁ ଆମର ସରକାରଙ୍କ ପାଖରେ ଗୋଟିଏ ନିବେଦନ ଏବଂ ଗୁହାରି ରହିବ, ସରକାର ଏହା କିଛି ପଦକ୍ଷେପ ନିଅନ୍ତୁ ଏବଂ ଲିମିଟର୍ ରେଜିଷ୍ଟ୍ରେସନ୍ ବାଧ୍ୟତାମୂଳକ କରିବା ପାଇଁ ଏଇଟା କିଛି ଯୋଜନା କରନ୍ତୁ, ଏବଂ କଲେକ୍ଟର, ଜିଲ୍ଲାର କଲେକ୍ଟର ବା ଏସ୍ପିଙ୍କ ମାଧ୍ୟମରେ ଏ ଜିନିଷଟା ହିଁ ପସିବୁଲ୍ ହୋଇପାରିବ। ଆମେ ମଧ୍ୟ ସହଯୋଗ କରିବୁ, ଆମର ଯେଉଁ ସଂଘର ବିଭିନ୍ନ ଜିଲ୍ଲାର ଯେଉଁ ସବୁ ସଂଘ ଅଛି, ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ଆଧାରେ ସହମତ ଅଛନ୍ତି, ସେମାନେ ବି ଚାହୁଁଛନ୍ତି ଆମର ଲିମିଟେଡ୍ ରେଜିଷ୍ଟ୍ରେସନ୍ ହେଉ, ଆମେ ବି ସୁରୁଖୁରୁରେ ଯେମିତି ଆମ ବ୍ୟବସାୟକୁ ଚିରସ୍ଥାୟୀ କରି ଚଲେଇବୁ, ସେଇଟା ଆଜ୍ଞା ସମସ୍ତେ ମାନିବା ପାଇଁ ରାଜି ଅଛନ୍ତି। ଏବଂ ଯେହେତୁ ଆଧାରେ ଲକ୍ଷରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆଧାରେ ନିଜ ଜୀବନଯାପନ କରୁଛନ୍ତି, ଜୀବନ ନିର୍ବାହନ କରୁଛନ୍ତି, ତେଣୁ ଆମମାନଙ୍କ ଅନୁରୋଧ ସରକାରଙ୍କ ନିକଟରେ ଯେ ସରକାର ଏଇଟା କଡ଼ାକଡ଼ି ଭାବେ ଲାଗୁ କରନ୍ତୁ। ଆଜ୍ଞା, ଏଇଟା ପୋଲିସ ପ୍ରଶାସନ ମାପେ, ଯେଉଁଟାକି ଭୁବନେଶ୍ୱରରେ ଚାଲିଛି, କଟକରେ ଚାଲିଛି, ବିଭିନ୍ନ ଟାଉନ୍ରେ ଚାଲିଛି, ରେଷ୍ଟ୍ରିକ୍ଟେଡ଼୍ ଟୁ 3-4 ଟାଉନ୍ ବା 5 ଟାଉନ୍ରେ ପ୍ରାୟତଃ ଚାଲିଛି, ଯେଉଁଟା ଆମ ପାଖରେ ଖବର ଅଛି, ସେଇଟା 65 ଡେସିବିଲ୍, ଇଣ୍ଡଷ୍ଟ୍ରିଆଲ ଏରିଆରେ ସେଇଟା 75 ଡେସିବିଲ୍। ଆଜ୍ଞା ଦେଖନ୍ତୁ, ସେମିତି ଆଜ୍ଞା ନୁହଁ, ସେଇଟା ମାପ ଯନ୍ତ୍ର ଯେତେବେଳେ ଧରାଯାଏ ତା'ର ଗୋଟେ କିଛି ନିୟମ ଅଛି, କିଛି ଡିଷ୍ଟାନ୍ସ ଭିତରେ ରହିକି ମାପିବା ଦରକାର। ପାଖରେ ରହିଲେ ଆପଣ ପାଟି ପାଖରେ ମୁଁ କାନଟା ଦେବି ଯଦି ମୋତେ ଜୋର ଲାଗିବ, ଟିକେ ଦୂରକୁ ପଳେଇଲେ ସେଇଟା ବହୁତ କମ୍ ଲାଗିବ। ତ ଟେକ୍ନିକାଲି ମିଟର ଆଜ୍ଞା 65 ପାଖରେ, ଆପଣ ଯଦି ବକ୍ସ ପାଖରେ ଲଗେଇକି ମାପିବେ ତ 65 ଅଭିୟସ୍ଲି ହେବ, କିନ୍ତୁ ଏଠି ଦୂରରେ ତା'ର ଯେଉଁ ନିୟମ ଅଛି ସେଇ ନିୟମ ଭିତରେ ମାପିଲେ ସେଇଟା ଆପଣ ଠିକ୍ ତଥ୍ୟ ଆପଣ ପାଇପାରିବେ, ଯେଉଁଟାକି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବାଲା ସବୁ ବର୍ଷ ଆମର ଭୁବନେଶ୍ୱରରେ କରନ୍ତି। ସବୁ ଯେଉଁଠି ଇସ୍ୟୁଜ୍ ହୁଏ ବା ଯେଉଁଠି କମ୍ପ୍ଲେନ୍ ଆସେ, ସେଇଠି ପୋଲିସ ପ୍ରଶାସନ ମଧ୍ୟ ଭୁବନେଶ୍ୱରରେ ବହୁତ ତତ୍ପର ଦେଖେଇ ତାକୁ ସିଜର୍ କରେ। ଆମର ସଂଘ, ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଭୁବନେଶ୍ୱରର ସଂଘ ପୋଲିସ ପ୍ରଶାସନକୁ ଯେଉଁ ସମୟରେ କମ୍ପ୍ଲେନ୍ ଦିଏ ସେ ସମୟରେ ସେ ଗାଡ଼ି ସିଜର୍ ହୁଏ, ବା କୌଣସି ଜାଗାରୁ ଯଦି କମ୍ପ୍ଲେନ୍ ଆସୁଛି, ଜନସାଧାରଣ କମ୍ପ୍ଲେନ୍ କରୁଛନ୍ତି, ସେ ଗାଡ଼ିକୁ ସିଜର୍ କରାଯାଏ। ଏଇଟା ଆଜ୍ଞା ସବୁ ଜିଲ୍ଲାରେ ଲାଗୁ ହେବା ଦରକାର। ପୋଲିସ ପାଖକୁ ଯଦି କିଛି କମ୍ପ୍ଲେନ୍ ଯାଉଛି ବା ପୋଲିସ ଯଦି କମ୍ପ୍ଲେନ୍ ନ ଯାଇକି ମଧ୍ୟ ପୋଲିସ ଯଦି ନଜରରେ ଆସିଲା ଯେ ଗୋଟେ ଗାଡ଼ିରେ ଲାଗିଛି 8ଟିରୁ ଅଧିକ ବକ୍ସ, ଅନ୍ୟ ଜିଲ୍ଲାମାନଙ୍କରେ 8ଟିରୁ ଅଧିକ ବକ୍ସ ଯଦି ଲାଗିଛି, ତାହେଲେ ସେ ଗାଡ଼ିକୁ ସୋ ମୋଟୋ ସିଜ୍ କରିବାଟା ଭଲ ହେବ। ତା ଦେହରେ ନୁହଁ ଯେ ଆପଣ ଧର ଗାଁ ଗହଳି ଏରିଆରେ ବହୁତ ଦୂର ଦୂର ଯାଏ, ତ ଥାନାର ରାଡ଼ିଏସ୍ଟା ବହୁତ ଦୂର ଯାଏ, ତ ପସିବୁଲ୍ ନୁହଁ ଯେ ସମସ୍ତେ ଯାଇକି ଦେଖିପାରିବେ। ତ ସେଇଟା ଟିକିଏ ଯଦି ସରକାରଙ୍କ ମାଧ୍ୟମରେ ହେଇପାରିବ ବହୁତ ଭଲ କଥା। ଯେଉଁମାନେ ନିୟମ ନ ମାନିବେ, ସଂଘର ନିଷ୍ପତ୍ତି ଯେ ସେମାନଙ୍କ ସପକ୍ଷରେ ସଂଘ ବାହାରିବନି, ପୋଲିସ ପ୍ରଶାସନ ଯାହା ଆଭିମୁଖ୍ୟ ଗ୍ରହଣ କରିବ ତା ପାଇଁ ଆମେ ସ୍ୱାଗତ କରିବୁ। ବିଗତ ଦିନରେ ସାଉଣ୍ଡ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଆସୁଛି, ବାରମ୍ବାର ଆମ ଉପରେ ଅଙ୍କୁଶ ଲଗାଯାଉଛି, ସରକାରଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ, ପ୍ରକୃତରେ ଆମେ ସବୁ ନିୟମ ସରକାରଙ୍କର ମାନିଲେ ସୁଦ୍ଧା କିଛି ଅନୁଷ୍ଠାନ ବା କୌଣସି ବ୍ୟକ୍ତିବିଶେଷ ଯେଉଁଟାକୁ ନିୟମ ଉଲ୍ଲଂଘନ କରୁଛନ୍ତି, ଆମ ପ୍ରତି ଯେମିତି ସରକାର କିଛି ନିୟମ ରଖିଛନ୍ତି ସେଇଟା ଅନୁଷ୍ଠାନମାନଙ୍କୁ ମଧ୍ୟ ଜଣାନ୍ତୁ ସେ ଏ ବାବଦରେ, ଯେ ସାଉଣ୍ଡ ଉପରେ ରେଷ୍ଟ୍ରିକ୍ସନ୍ ହୋଇଛି, ଆପଣମାନେ ଉଚ୍ଚ ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ଏଇଟା ଗୋଟେ ଆମର ଦାବି। ଦ୍ୱିତୀୟ କଥା ହେଲା, ଭୁବନେଶ୍ୱର, କଟକ ଏବଂ ପୁରୀରେ ଯେମିତି ପୂର୍ବରୁ ନିୟମ ଅନୁଯାୟୀ 4 ବକ୍ସ ବ୍ୟବହାର କରାଯାଉଛି, ଏଇ ନିୟମଟା ଅପରିବର୍ତ୍ତିତ ରହୁ। ଆପାର୍ଟ ଫ୍ରମ୍ ଭୁବନେଶ୍ୱର, କଟକ, ପୁରୀ, ଅନ୍ୟ ଜିଲ୍ଲାଗୁଡ଼ିକ ମାନଙ୍କରେ
ସମୁଦାୟ 8 ଗୋଟି ବକ୍ସ ଲଗାଇବା ପାଇଁ ସରକାର ଅନୁମତି ଦିଅନ୍ତୁ, ତାଠାରୁ ଅଧିକ ବକ୍ସ ଲଗାନ୍ତୁ ନାହିଁ। ଯଦି ଏଇ ନିୟମକୁ କେହି ନ ମାନୁନାହାନ୍ତି ତାହେଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମିତି କିଛି କାରଣ ନାହିଁ, ଯଦି ସରକାର ଏ ବାବଦରେ କିଛି ରୁଲ୍ ବାହାର କରିନାହାନ୍ତି ଯେଉଁଟା ପାଇଁ ଲୋକ ଏଇଟାକୁ ମାନୁନାହାନ୍ତି, ଯଦି ସରକାର ଡିକ୍ଲେୟାର କରିଦେବେ ଏବଂ ନିୟମଟାକୁ ଲାଗୁ କରିବେ ସମସ୍ତେ ମାନିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ସରକାରଙ୍କୁ ଆମେ ଏଇ ବାବଦରେ ନିଶ୍ଚିତ ଦାବିପତ୍ର ଦେବୁ। ଆଉ ଗୋଟେ କଥା ହେଲା, ଆମେ ଯେଉଁ ଗାଡ଼ି ବ୍ୟବହାର କରୁଛୁ ସେଇ ଗାଡ଼ି ପାଇଁ ଆମକୁ ଫିଟନେସ୍ ମିଳୁନି, ସରକାର ବହୁ ସମୟରେ କି RTO ତରଫରୁ ଆମକୁ ପ୍ରୋବ୍ଲେମ୍ ରହୁଛି। ଏଇଟା ଆକ୍ଚୁଆଲି ଆମେ ବର୍ଷକରେ ମାତ୍ର 50ରୁ 60 ଦିନ ଗାଡ଼ିକି ବ୍ୟବହାର କରୁଛୁ, କିନ୍ତୁ ବର୍ଷ ତମାମ ତା ପାଇଁ ରୋଡ଼୍ ଟ୍ୟାକ୍ସ, ସରକାରଙ୍କର ଯାହା ନିୟମ ଅଛି ରୋଡ଼୍ ଟ୍ୟାକ୍ସ ଫିଟନେସ୍ ଆଉ ଇନ୍ସୁରାନ୍ସ ଏ ବାବଦରେ ଆମେ ସବୁ ପଇସା ଦାଖଲ କଲେ ସୁଦ୍ଧା ବି ମାତ୍ର 50ରୁ 60 ଦିନ ବ୍ୟବହାର କରୁଛୁ ଗାଡ଼ିକି। ତା ପାଇଁ ସରକାର ଆମ ପାଇଁ କିଛି ସେମିତି ଗୋଟେ ରୁଲ୍ କରନ୍ତୁ ଏବଂ ଆମ ଗାଡ଼ିକି ଫିଟନେସ୍ ଦିଆଯାଉ, ଆମ ପାଇଁ ସ୍ୱତନ୍ତ୍ର ଗୋଟେ ନିୟମ କରାଯାଉ, ଗାଡ଼ି ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ କରାଯାଉ। ନିଶ୍ଚିତ ଭାବେ ଚିନ୍ତା କରିବା ଦରକାର, କାରଣ 65 ଡେସିବେଲ ମୁଁ ଯଦି ଗୋଟେ କିମ୍ବା ହର୍ନ ବଜେଇଦେବି କିମ୍ବା ଜୋରେ ପାଟି କରି କହିଦେବି ସେଇଟା 65 ଡେସିବେଲ ଉପରକୁ ପଳାଇବ, ମାପିବାକୁ ଗଲେ ସେଇଟା 65 ଡେସିବେଲ ଉପରକୁ ପଳାଇବ। ତ କହିବାକୁ ଗଲେ 65 ଡେସିବେଲ ବଜେଇବାଟା କହିବାକୁ ଗଲେ ଇମ୍ପସିବୁଲ ସେଇଟା, କିନ୍ତୁ ଆମେ ସେଇଟା ଚେଷ୍ଟା କରୁଛୁ ଯେଉଁଟାକି ପୁରୀ କଟକ ଭୁବନେଶ୍ୱରରେ ଆମର 4ଟି ବକ୍ସ ୟୁଜ୍ କରୁଛୁ, ଯେଉଁଟାକୁ ଆମେ ଚେଷ୍ଟା କରୁଛୁ ବହୁତ ଯେ ଆମେ ଏଇ 65 ଡେସିବେଲ ଭିତରେ କିମ୍ବା ତାଠୁ ଟିକେ ବହୁତ କମ୍ ଅଳ୍ପ ବହୁତ ସେଇ ରେଞ୍ଜ ଭିତରେ ଆମେ ବଜେଇକି ସେଇଟାକୁ ଆମେ ଲିମିଟ୍ ଭିତରେ ରଖିବୁ ସେ ସାଉଣ୍ଡଟାକୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।